ଆଜ୍ଞା ବେଲେ ହସୁନି ବା ମୁଁ ହସୁନି ବୋଲେ ମୋତେ ଯୋଉଟା ହସିଲି ମାରି ଯୋଉ ହସନ୍ତିନି ମୋର ଭିତରୁ ଆଜ୍ଞା ସେଇ ହସଟା ବାହାରୁଛି ମୁଁ କିଅଣଟା କରି ହେ ଟିକେ ଆସୁନୁ ଆସୁନୁ ଆସନ୍ତୁ ଦେଖନ୍ତୁ ହେଡ଼ି ଆପଣ କହିବେ ମୁଁ କୋଉ ଗୋଟେ କବାଡ଼ିଆ ଜାଗାକୁ ନେଇ ଆସିଛି ହେଡ଼ି ଦେଖୁନାହାନ୍ତି ଟେବୁଲ କେମିତି ବେକ ମଡ଼ିକି ପଡ଼ିଛି କମ୍ପ୍ୟୁଟର ପେଟ ଫାଟି ଯାଇଛି କାଚ ସବୁ ଗଳି ପଡ଼ିଛନ୍ତି ଇଏ ଡାଙ୍ଗ ହେଇ ପଡ଼ିଛି ସେ ଅବସ୍ଥା ଖରାପ ସେ ଜାଗାର ଏବେ ଆପଣ କହିବେ ଚାନ୍ଦିନୀ ଏମିତିଆ କବାଡ଼ିଆ ଜାଗାକୁ ମୋତେ କିସ ପାଇଁ ନେଇକି ଆଇଲା ଆଜ୍ଞା ଏଇଥିପାଇଁ ଆଣିଲି ଏଇଟା କୋଉ କବାଡ଼ିଆ ଜାଗା ନୁହେଁ ଏଇଟା କୋଉ ଜାଗା ଶୁଣିବେ ମୁଁ କାଣେ କହିବି ଆଜ୍ଞା କହୁଛନ୍ତି ଶୁଣନ୍ତୁ ସୋଲାର ନାମଯୋଗ୍ୟ କମିଟି ଏବଂ ଆମର ଯୋଉ ଅନନ୍ତ ପୂଜା କମିଟି ସେଠି ଗୋଟେ ପିକନିକ୍ କରିବାକୁ ଯାଇଥିଲେ ଯେହେତୁ ଡ୍ୟାମ୍ ଏରିଆ ଏବଂ ମିସ୍ ଇନ୍ଫର୍ମେସନ୍ ଯାଇକିରି ସେଠି ବନ୍ଧୁକ ଟାଣିକି ଦାଦାଗିରି କରୁଛି ବୋଲି ଯୌଥପାଇଁ କି ପବ୍ଲିକ ଉତ୍ତ୍ୟକ୍ତ ଦେଇଛନ୍ତି କିଏ କହୁଛ ବା ମୁଁ ଆଉ ଥରେ ଯାଉଛି ଦେଖିଦେବି ମିଛ କହୁଥିବେ କାଳେ ଟିକେ ବାହାରକୁ ଦେଖୁନାହାନ୍ତି ଏଇ ଲୋ ଏଇଟା ପରା ପୋଲିସ ଷ୍ଟେସନ ପୋଲିସ ଷ୍ଟେସନରେ ଏତେ ଅବସ୍ଥା କିଏ କଲା ଜମ ଘରେ ମରଣ ଶୁଣିନଥିଲି ଦେଖିଦେଲି ଆଜ୍ଞା ଏ ଯୋଉ ଜମ ମାନେ ନୁହଁ ବଡ଼ ଜମଙ୍କର କୁଆଡ଼େ ଗାଡ଼ି ଧରିଦେଇଥିଲେ ଯୋଉଠି ଭାରି ଅବକାରୀ ଜିନିଷ ତକ ଯାଉଥିଲା ସେଥିପାଇଁ ବଡ଼ ଜମ ରାଗିକି ଲୋକ ପଠେଇକି ଏଠିକି ଏମିତି ଏପଟା କରିଛନ୍ତି ବୋଲି ସମସ୍ତେ କହୁଛନ୍ତି ଆଉ ମୁଁ ଯେତେବେଳେ ଯାଇକି ବଡ଼ ଜମଙ୍କୁ ପଚାରିଲି ଆଜ୍ଞା ଲୋକମାନେ କହୁଛନ୍ତି ଆପଣ ଚାହିଁଥିଲେ ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଥାନ୍ତେ କିନ୍ତୁ କୁଆଡ଼େ ଆପଣ ଛାଡ଼ ମୁଁ କିଛି କହୁନି କହୁନାହାନ୍ତି ଆପଣ ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ କହିଥିଲେ ଟି ମୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି ମୋ ଆଖି ଖରାପ ଥିଲା କାନ ଖରାପ ହେଲା କୋଉଥିରେ ବୁଝିବି ସାର୍ ଆଉ ଥରେ ଟିକେ କହିଥିଲେ ମୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି ନାଇଁ ଠିକ କହିଛନ୍ତି ସାର୍ ମୁଁ ଭୁଲ ଶୁଣୁଥିଲି ମୁଁ ଠିକ ଶୁଣୁଥିଲି ସାର୍ ଭୁଲ କଥା କହିଥିଲେ ନାଇଁ ଭୁଲ କଥା କହିନାହାନ୍ତି କହୁ କହୁ ମନର ଧର ହିନ୍ଦୀରେ ଗୋଟେ କଥା ନାହିଁ ଦିଲ୍ଲୀ କି ବାତ ଜୁବାନ ପରା ଆଗେ ସାର୍ ପୁରା ଦିଲ୍ଲୀ କି ବାତ ଜୁବାନ ପରା ନେଇ ଆଇଲେ ଆଜ୍ଞା ହେଠି ଯୋଉ ବିରୋଧୀ ଦଳର ଆଜ୍ଞା ମାନେ ଆପଣଙ୍କୁ ଗୁରାଳି ଛାଡ଼ୁଛନ୍ତି ଜାଣିଛନ୍ତି ଆପଣ କ'ଣ ଏମିତି କରିବା କଥା ଆପଣ ଏଇଟା ଗୋଟେ ପୋଜିସନରେ ଅଛନ୍ତି ଶୁଣିବେ ଶୁଣନ୍ତୁ ହେଠି ଆଜ୍ଞା କ'ଣ କହୁଛନ୍ତି ବିରୋଧୀ ଦଳର ଆଜ୍ଞା ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର ହେଉଛି ଥାନା ଥାନା ଉପରେ ଯିଏ ଆଟାକ୍ କରିବ ଆଉ ତା ପଛରେ ଯିଏ ଅଛି ତାକୁ ଗିରଫ କରିବା ଦରକାର କ'ଣ କହିବେ କୁହନ୍ତୁ କାଉଣ୍ଟର ଆଟାକ୍ କରିଦେଲେ ଆପଣଙ୍କୁ ଆପଣ ଟିକେ କୁହନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଏଠି ଓଡ଼ିଶାରେ କେତେବେଳେ ଜିତି ପାରିବୁନି ହାରିବା ଭୟରେ ସବୁବେଳେ ବିଲବିଲେ ହେଇକରି ବିଭିନ୍ନ କଥା ଆମ ନାଁରେ ଦେଖିଥିବେ ଦୁନିଆ ମାନେ ପ୍ରେସ୍ କମ୍ପାନୀ କରି କହୁଛି ମାନେ କୌଣସି କଥାରେ ସତ୍ୟତା ନାହିଁ ସେ ଯିଏ ପ୍ରେସ୍ କମ୍ପାନୀ କରୁଛି ସେ ଗୋଟେ ନିଜ ସିଟ୍ରେ ୱାନ୍ ମେମ୍ବର ହେଇକି ଜିତେଇକି ଦେବ କି କଥା ବା ହେଡ଼ି ଏଡ଼ି ତମେ ପୋଲିସ ଆଜ୍ଞାଙ୍କୁ ମାଡ଼ ମାରିବ କହିଲେ କହିବା ମୁଁ ଶୃଙ୍ଖଳା ରଖିବିନି ବୋଲି ପିଲାଙ୍କୁ ମନା କରିଦେଲି ଏଠି ଜିତିବା ହାରିବା କଥା କୁଆଡ଼େ ହେଲା ଆଉ ଗୋଟେ କଥା ଜିତିବ ହାରିବ ତମେ ଜିତିବ ବୋଲି ତମ ପାୱାର ଅଛି ବୋଲି କାହାର ତଣ୍ଟି କାଟିଦେବ ନା କ'ଣ କି କଥା ଗୁଡ଼ା ଛି ସୁର ଆଜ୍ଞା କହିଲା ହେଳିଆ ନଜା ପୁରା ଫୁଲ ନଜା ହେଡ଼ି ଆଜ୍ଞା କହିଲେଣି ପରା ମୁଁ କ'ଣ କହିବି ନିଜେ ସୁଶାନ୍ତ ସିଂ ଫୋନରେ ସମସ୍ତଙ୍କୁ ଡାକିଛନ୍ତି ନିଜେ ସ୍ପଟରେ ଥିଲେ ମନିଟରିଂ କରିଛନ୍ତି ଲୋକଙ୍କୁ ଡାକିଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କର ମୁଁ ଅଛି ସତ୍ୟ ଆଜ୍ଞା ଏ ଶାସନ କାଳରେ ଆମର ମାନେ ପୋଲିସ ଆଜ୍ଞାଙ୍କୁ ବି ମାଡ଼ ମାରୁଛନ୍ତି କି ପ୍ରକାର ଶାସନ ଆମର ଏଠି ଚାଲିଛି ଦେଖନ୍ତୁ ଆଜ୍ଞା ଯୋଉଠି ସରକାର କହୁଛନ୍ତି କି ପୋଲିସ ଆଜ୍ଞା ଆମ ସୁରକ୍ଷା ପାଇଁ ଅଛନ୍ତି କିନ୍ତୁ ଏଠି ପୋଲିସ ଆଜ୍ଞା ମାନେ ଅସୁରକ୍ଷିତ ହେଇଠି ବା ସାର କହିଲେଣି ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର ହେଉଛି ଥାନା ଥାନା ଉପରେ ଯିଏ ଆଟାକ୍ କରିବ ଆଉ ତା ପଛରେ ଯିଏ ଅଛି ତାକୁ ଗିରଫ କରିବା ଦରକାର ଆଜ୍ଞା ଆଜ୍ଞା ମୁଁ ଟିକେ ସିଂ ସାରଙ୍କୁ ପଚାରେ ଆଜ୍ଞା ଆଜ୍ଞା କିସ୍ଟା ଅସୁବିଧା ହେଲା ହେଲେ ଏତା ହେଇଗଲା ସୋଲାର ନାମଯୋଗ୍ୟ କମିଟି ଏବଂ ଆମର ଯୋଉ ଅନନ୍ତ ପୂଜା କମିଟି ସେଠି ଗୋଟେ ପିକନିକ୍ କରିବାକୁ ଯାଇଥିଲେ ଯେହେତୁ ଡ୍ୟାମ୍ ଏରିଆ ଏବଂ ମିସ୍ ଇନ୍ଫର୍ମେସନ୍ ଯାଇକିରି ସେଠି ବନ୍ଧୁକ ଟାଣିକି ଦାଦାଗିରି କରୁଛି ବୋଲି ଯୌଥପାଇଁ କି ପବ୍ଲିକ ଉତ୍ତ୍ୟକ୍ତ ଦେଇଛନ୍ତି ଗୋଟେ ପିକନିକ୍ କରିବାକୁ ଯାଇଥିଲେ ଯେହେତୁ ଡ୍ୟାମ୍ ଏରିଆ ଏବଂ ମିସ୍ ଇନ୍ଫର୍ମେସନ୍ ଯାଇକିରି ସେଠି ବନ୍ଧୁକ ଟାଣିକି ଦାଦାଗିରି କରୁଛି ବୋଲି ପୋଲିସ ଆଜ୍ଞା ପୁଣି ଦାଦାଗିରି
ପୋଲିସ ଦାଦାଗିରି ସାଧାରଣ ଲୋକଙ୍କ ଉପରେ କରନ୍ତି, ହେଲେ ଆପଣଙ୍କ ଉପରେ ଦାଦାଗିରି କଲେ ହେ ଭାରି ଖରାପ କଥା। ଆପଣଙ୍କୁ ଛାଡ଼ିଲେ କି? ଆପଣ ପରା ଲୋକମାନଙ୍କୁ କହିଲେ କ'ଣ କହିଲେ କ'ଣ କହିଲେ? ମୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି। ଠିକ, ବଢ଼ିଆ କଥା। ନିଜ ଭିତରେ ବାଡ଼ିଆ ପିଟା କୁଟାକୁଟି ଲାଗନ୍ତୁ, ଯାହା ଦେଖାଯିବ। ସରକାରୀ ଲୋକ ସରକାର ଦଳ, ଯାହା ହବା କଥା ହେଇଯାଆନ୍ତୁ, ଲୋକ ଦେଖି ହସନ୍ତୁ। ଆଜ୍ଞା, ଏଇଟା ହସିବା କଥା ନୁହେଁ। ଆମେ ଯେଉଁମାନଙ୍କ ଉପରେ ମାତ୍ର ଭରସା କାଢ଼ୁଛୁ, ତାଙ୍କେ ଆମ ସୁରକ୍ଷା କରିବେ। ତାଙ୍କର ଏଇ ଅବସ୍ଥା ଦେଖି ଭାଇ ଆମେ ବି ଡରିଗଲୁଣି ଲୋକ ପାଲୁ। ଆଉ ତାଙ୍କର ଏଇ ଅବସ୍ଥା ଜଣେ ହିଁ କରିପାରିବେ, କିଏ କହିଲେ? ସରକାରୀ ଦଳ। ଭୁଲ କହିଲି? ମୁଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ମନା କରିଦେଲି। ଆଜ୍ଞା, ଆଙ୍କେ ଭୁଲ କରିଛନ୍ତି କି ଠିକ କରିଛନ୍ତି ଆମେ କହିବ କିଏ? ହଁ, କିନ୍ତୁ ସରକାରୀ ଦଳର ଆଉ ଜଣେ ଏମ୍ ଏଲ୍ ଏ ଆଜ୍ଞା କ'ଣ କହିଛନ୍ତି ଶୁଣନ୍ତୁ। ନବୀନ ପଟ୍ଟନାୟକ ଶାସନରେ ଏସବୁ ଜିନିଷ ହୁଏନି, ପୋଲିସ ସବୁବେଳେ ସହଯୋଗ କରିଛି। ଠିକ ସାର୍, ପରଫେକ୍ଟ। ଏ ଯେଉଁ ପୋଲିସ ଆଜ୍ଞା ଘର ମୁଣ୍ଡା କରିଦେଇଛନ୍ତି, ସେ ବିଷୟରେ କ'ଣ କହିବେ? ସାର୍ ଜାଣିଛନ୍ତି ଟି? ଆପଣ ଜାଣିନାହାନ୍ତି, ଆଉ ଖାଲି କ'ଣ ଆଙ୍କେ ଜାଣିନାହାନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ବି ଜାଣିନାହାନ୍ତି। ଆଜ୍ଞାଙ୍କୁ ଦେଖୁନାହାନ୍ତି, ମୁଁ ପଚାରୁଛି ଆଜ୍ଞା, ପୋଲିସ ଷ୍ଟେସନରେ ଯେଉଁ ଏତା ଯାଇ କରିଛନ୍ତି, ଏ ବିଷୟରେ ଆପଣ କିସ୍ଟା କହିବେ? ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ନିଶ୍ଚୟ କହିବି। ଆସିବ, ଚାଲି ଚାଲି ଆଉଛି, ବାଟରେ ହିଁ ତା ଟାଉନ୍ ବସ୍ଟା ଫେଲ୍ ହେଇଯାଇ ତ ଆଉଛି ଆଉଛି। ମୁଁ ଆଉ ରହିପାରିବିନି, ମୁଁ ଯାଉଛି। ନାଇଁ ନାଇଁ, ମୁଁ ଗୋଟେ କଥା କହିଦେଇଛି ଯେଉଁଟା ମୋ ମନକୁ ମାରୁଛି। ସାର୍ଙ୍କ ବିରୁଦ୍ଧରେ ପୋଲିସ ଆଜ୍ଞା ମାନେ ଯିବା, ଆଜ୍ଞା ପୋଲିସ ଷ୍ଟେସନକୁ ଭାଙ୍ଗିଦେବା, କଥାଟା ଟିକେ ଅଲଗା ଆଡ଼ୁ କୁଆଡ଼େ ଯାଉଛି କି ସାର୍ଙ୍କ ବିରୁଦ୍ଧରେ? ମୁଁ କାହିଁ କହିବି? ମୁଁ କହିନି ଭାଇ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।